ମୁଁ ଜାଣିନି ମୁଁ ଜାଣିଥିଲେ କଥା ଭଲ ହେଇଥାନ୍ତା ମୁଁ ଜାଣିଥିଲି ଆଉ କଣ କରିବି ମତେ କହିଛି ବୁଝିଲ ନା ତୋ ବୁଝରେ ପଡିଲେ ମଣିଷ ମରିଯିବ ଭାଇ ମୁଁ ତୋର କଣ କରିବି ଆଉ ସେଦିନ ଯୋଉ ତୋ କଥାରେ ପଡି କାଣ୍ଡ କରିଥିଲି ବାପା ଏପର୍ଯ୍ୟନ୍ତ ଗୋଡେଇ ଗୋଡେଇ ବାଡୁଛି ଯେତେବେଳେ ମନେ ପଡୁଛି ମୋ ବାପା ମୋ ସେତେବେଳେ ଗୋଡେଇ ଗୋଡେଇ ବାଡୁଛି କୋଉ କାଣ୍ଡ ସେଦିନ କଥା ଭୁଲିଗଲୁ କି ଯୋଉ କହିଥିଲି ବାପା ପକେଟରୁ କିଛି ପଇସା ନେଇଆ ମାଲ ପିଇବା ଏତେ ଶୀଘ୍ର ଭୁଲିଗଲୁ ତୁ ଓ କଣ ବୁଝିଲୁ କଥା ତୋ ବାପା ପ୍ୟାକେଟରୁ କିଛି ଆଣ ପିଇବା ଟିକେ ଦେଖୁଛୁ ପିଲାମାନେ କେମିତି ଉତାବଲା ହେଲେ ଟିକେ ବାକାଣ୍ଡି ହଉ ଟିକେ ବାକାଣ୍ଡି ଲେମନ ହଉ କଳା ବ୍ଲାକ୍ ଘୋଡ଼ା ମଦୁଆ କଣ ମଦୁଆ ଦେ କିଛି ପଇସା ନେଇଆ ସେ ସବୁ କାହାର କୋଟି କୋଟି ଟଙ୍କା ଧନ ସମ୍ପତ୍ତି ତୋ ବାପାର କାହା ପାଇଁ ରଖିଛି କଣ କରିବୁ ପିଇ ଦେବା ଠିକ ସେ ସବୁ ତୋ ପଇସା ରହି କଣ ହବ ସବୁ ତୋ ଖବର ତ ନିଜ ପଇସା ନେଇ ଆଣିବାକୁ ଚୋରି କୁହାଯାଏ ନା ବୁଝିଲୁ ବାପା ପଇସା ନେଇ ନାଇଁ ବେ ତୁ ମୋ ବାପାକୁ ଜାଣିନୁ ଜାଣିଲେ ପିଠିରୁ ଛାଲ ଉତାରିଦବ ବାପା ଜାଣିପାରିବ ଏତେ ପଇସାରୁ କିଛି ବାପା ଜାଣିବେ କେମିତି କିଛି ପଇସା ନେଇଗଲେ କଣ ବାପା ଜାଣିବେ ଘରେ କଣ ତୁ ଏକା ରହୁଛୁ କିଏ ନେଇଛି ତା ପରଦିନ ସିଧା ସିଧା କହିଦେବୁ ମୁଁ ନେଇନି କି ମୁଁ ଜାଣିନି କିଛି ବ୍ୟବସ୍ଥା କରିବା ନିଶ୍ଚିନ୍ତ ଟିକେ ହଉ ଭାବୁଛି ଆଜି ଟିକେ ଆମ ମାନଙ୍କ ମୁହଁରେ କଳା ବାଦୁଡି ପକେଇ ଦେଖିବା ଦବୁ ମୁଁ ଜାଣିଛି ତୁ ପାରିବୁ ତୁ କଣ ଭାବୁଛୁ ମୁଁ ଭାବୁଛି କଳା ବାଦୁଡିଟା କଣ ଭାଇ ଏଟା ଦୁନିଆ ବିଷୟରେ କିଛି ଜାଣିନି ପୁରା ନିର୍ମାୟ ପିଲାଟା ଜାଣିବ ଟିକେ ସମୟ ଲାଗିବ ସବୁ ଜାଣିପାରିବ ଜାଣିବ କଣ ବାକାଡି ବ୍ୟାଗ ଜାଣିନି ଆଉ ଉଠା ଓହୋ ଯାଉ ଚଟା ତୁ ଆଇଛୁ ଯଦି ହେଲା ଆଜି ଟିକେ ବାକାଡି ଆଜି ହେଇଛି ଆରେ ବାପା ଲାଟିନ୍ ଯାଇଥିଲା ପେଣ୍ଟ ଦେଇକି ଆଉ ଟିକେ ଆଉ ଥରେ ମୁଁ କହିଦଉଛି ଦେ ନଷ୍ଟ କରିବୁନି ଓହୋ ମତେ ଟିକେ ଦେ ଆଗେ ସମସ୍ତଙ୍କୁ ଦିଆହବ ଭାଇ ଅଛି ଓହୋ ଶାନ୍ତି ଓହୋ ବାକାଣ୍ଡି ହେଲା ପୋକ ପଡିଗଲା ରେ କଣ ଏ ପୋକ ପୋକ କେତେ ପିଇଥିବ ଗାଡି ଫୋପାଡ଼ି ଦଉନୁ ଆଉ ସରିଗଲା ତାକୁ ହେଲା ସେଟା ଏଇ ପଞ୍ଚ ରହିଲା ଆଉ ଟିକେ ଭାଇ ଅଛି ବାପ ପକେଟ ଅଛି ଚିନ୍ତା କାହିଁ ଯା ସାଙ୍ଗ ନେଇ ଆଇଲି ଆଉ ଥରେ ବୁଝିବୁ ଭାଇ ଆଉ ଟିକେ ଏଇ ଯାଏଁ ହେଲା ଆଉ ଏତେ ବାକି ରହିବ ତୁ କହ ନା ତୁ ନଦବୁ ମନେ କରୁଛୁ ଯା କରୁନୁ ବେ ବାପା ପକେଟରେ କିଛି ଥିଲା ଆଉ ଟିକେ ଶୁଣ ଏଇ ପଞ୍ଚ ହେଇଛି ଆଉ ଏତିକି କିଛି କାମ ତୋ ଦେଇ ଲାଇନ ନ ହବ ମୁଁ ତୋତେ କଣ କହିଥିଲି ତୋ ବାପାଙ୍କ ପାକେଟରୁ କିଛି ପଇସା ଆଣିବି ତୁ ତୋ ବାପାଙ୍କ ପାଇଁ କିଛି ଛାଡ଼ି ବାକି ସବୁ ନେଇ ଆସିଲୁ ମଦ ପିଇବା ପୂର୍ବରୁ ସମସ୍ତେ କୁହନ୍ତି ଟିକେ ଟିକେ ପିଇବା କିନ୍ତୁ ଥରେ ଆରମ୍ଭ କଲେ ତାପରେ ଗାଡ଼ି ଠାରୁ ଚଢ଼ି ପର୍ଯ୍ୟନ୍ତ ସବୁ ବନ୍ଧା ପକେଇ ପିଇ ଦିଅନ୍ତି ତ ଚଢ଼ି ଅଛି ନା ଜାଣିଛୁ ସେ ପଇସା ମୋ ବାପାଙ୍କର କଷ୍ଟମର ମୋ ବାପା ଜଣେ LIC ଏଜେଣ୍ଟ ମୋ ମାଆର ସବୁ ସୁନା ଗହଣାକୁ ବନ୍ଧା ପକେଇ ସେ LIC ଅଫିସରେ ଡିପୋଜିଟ୍ କରିଥିଲେ ବାପା ଚଢ଼ି ଅଛି ନା ମୋ ବାପାଙ୍କର ଚାକିରି ଚାଲି ଯାଇଥାନ୍ତା ବାପା ଚଢ଼ି ନଥିଲା ପିନ୍ଧିବୁ ହଉ କାନ୍ଦ ନା କିଛି ଆଣି 100 ଟଙ୍କା 200 ଟଙ୍କା 300 ଟଙ୍କା ଏମିତି ଆଣିବୁ ଅତି ଜୋର 400 ଟଙ୍କା ଭିତରେ ଆଣିବୁ ବେଶୀ ଆଣିବୁନି
ଜାଣିଛ ତମେ ମାନେ ସେଦିନ 45,000 ଟଙ୍କାର ମଦ ପିଇ ଦେଇଛ। ମୁଁ ସକାଳୁ ଧରି କିଛି ଖାଇବି କେବଳ ବାପା ଠାରୁ ସକାଳୁ 3ଟା ଗୋଇଠା 2ଟା ବିଧା 5ଟା ଚାପୁଡା ଖାଇ ଜୀବନ ନେଇ ସେଠି ବସିଛି। ତୁ ବା ସେଦିନ 5,000 ଟଙ୍କା ଜମା ନେଇକି ଆସିଥିଲୁ 45,000 ଚାଲୁଆଟା କାହିଁ ଆଉଛି। ପ୍ରଥମେ 5,000 ଆଣିଥିଲି ସେତିକି ସରିଲା ପରେ ପୁଣି ଥରେ କେତେ ଥର ପଇସା ଆଣିଥିଲା ନା 5-6 ଥର ଆଣିଥିଲା ମନେଟା ଭୁଲି ଯାଇଛନ୍ତି ବୋଧେ ଆମେ ଆଉ ମଦ ନିଶାରେ ସବୁ ଭୁଲିଯିବ ଆଉ ସେଇଆ ହେଇଥିବ ଆଉ ସାଙ୍ଗକୁ ତ କେତେବେଳେ ଭୁଲିଯିବ। ନା ତୁ ବାକାଣ୍ଡି ଦଉଛୁ ଆଉ ଭୁଲିଛୁ ଭୁଲି ଯାଇଛି ମନେ ନାହିଁ ଆଉ ସେଇଆ ବୋଧେ ଆଉ 2-4 ଥର ଯାଇଥିଲୁ ଯଦି ଆମେ କହିଦେଲୁ ତୁ କାହିଁ ଆଣିଥିଲୁ ଠିକ କଥା ସେଠି ମନା କରିବା କଥା ଆଉ ନାହିଁ ବୋଲି ଆଜି ଜାଣିଲି ସମସ୍ତେ ତମେ ସୁଖର ସାଥୀ ଦୁଃଖର ସାଥୀ କେହି ନୁହଁ। ମାଡ଼ ଖାଇଲା ବେଳେ ମୋ ପିଠି ମଦ ପିଇଲା ବେଳେ ତମ ପାଟି। କଣ କହୁଛୁ ତୋ ପିଠି ଉପରେ ମୁଁ ହାଣ୍ଡି ଥୋଇଦେବି ଆଉ ଶଳା ସେଇ ଦିନରୁ ତମମାନଙ୍କ ପାଇଁ ମୁଁ ଘରକୁ ଯାଇପାରୁନି। ବାପା ଘରେ ଦେଖିଲେ ପିଟୁଛି ପ୍ରଶାନ୍ତ ଦୋକାନରେ ଚଢି ବନ୍ଧା ପକେଇ ମୁଁ ତେଳେ ମେଳେ ଖାଇ ବଞ୍ଚିଛି। କାଲିଠୁ କଣ ଖାଇବି ଜାଣିପାରୁନି। କଣ ପିନ୍ଧିଛୁ ଆଉ କିଛି ପିନ୍ଧୁଥିବ ବୋଧେ ଆଉ ଦେଖିନି ତାମାନେ ତୁ ଆଜି ମତେ ଦୋଷୀ ସାବ୍ୟସ୍ତ କରିଦେଲୁ। ନାଇଁ ରେ ସାଙ୍ଗ ତୁମେ ଯୋଉ କାଣ୍ଡ କଲ ସେଥିରେ ମୋ ବାପା ମାଡୁଛି। ମୁଁ ଖାଇବି ପିଇବି ବଞ୍ଚିବି କାଲିଠୁ କେମିତି ଭାବ ତା ପାଇଁ ଆମେ ସମସ୍ତେ ସବୁ ଭାବ ମୋ ଚଢି ବିକିଦେବି ତାକୁ ଦେଇଦେବି ତା ପଇସା ରହ ହଉ ଠିକ ଅଛି ଆମେ ସମସ୍ତେ ମିଶି ତୋ ଭାଇ ଗୋଟେ ଭାବୁଛୁ ଆଉ ତୁ ଭାବିବି ଆଉ ଯା ଭାଇ ଭାବୁଛି ତୋର ଆଜି ଜାଗାଟା ପରମାନେଣ୍ଟ ହେଲା। କାଲି ଗୋଟେ ଲୋକ ହଇରାଣିଆ ବୁଢାକୁ ରାସ୍ତା ପଚାରୁଥିଲା ବାଲିଗୁଡାକୁ। ହଁ ନୂଆ ଲୋକ ରାସ୍ତା ଜାଣିନଥିବ ପଚାରିଦେଲା ଅସୁବିଧା କୋଉଠି ରହିଲା ବୁଝିପାରୁନୁ। ସେ ପଚାରିବାଟା କଥା ନୁହଁ ସେ କେମିତି କହିଲା ସେଇଟା କଥା। ନମସ୍କାର। ବାଲିଗୁଡାକୁ ରାସ୍ତା କୁଆଡେ? ବାଲିଗୁଡା ଯିବେ ଆଜ୍ଞା ଏଇଠୁ ସିଧା ଯିବେ ଆଜ୍ଞା ଦେଖିବେ ଡାହାଣକୁ 4ଟା ବିଶୁଦ୍ଧ ବାଳୁଙ୍ଗା ଟୋକା ବସିଥିବେ ନଥିବେ। ଏପଟ ସୂର୍ଯ୍ୟ ସେପଟକୁ ଗଲା ପର୍ଯ୍ୟନ୍ତ ସେଇ ଜାଗା ଉପରୁ କେବେ ହେଲେ ସେମାନେ ହଟିବେନି। ସେଇଠୁ ଠିକ ଡାହାଣକୁ ଗଳି ପଡିବେ ବାଲିଗୁଡାକୁ ରାସ୍ତା। ଦୁଇ ତିନି ଚାରି ତାହେଲେ ଇଆଡେ ଗଲେ ବାଲିଗୁଡା ବୁଢା ଠିକ କଥା କହୁଥିଲା ଆଉ ସେଇଥିପାଇଁ ସେ ଟୋକା ସେଦିନ ଏମିତି ଗଣିକିରି ଗଲା 1 2 3 4 ଗଣିକିରି ଡାହାଣକୁ ଗଡିଲା ସେଇଆ ହେଇଥିବ ଆଉ ଠିକ କଥା। ବୁଢା ଆମ ପଛରେ ଲାଗିଗଲାଣି ଆମ ନାଁ ରୋଶନ କରୁଛୁ ବାପା ନାମ ଜର ହବ। ହଉ ଏଇଠୁ ଗୋଟେ କଥା ଚିନ୍ତା କର ଲୋକଙ୍କର କେତେ ବିଶ୍ୱାସ ଆମ ଉପରେ। ଷେଣ୍ଢ ଏଠି ରହୁ କି ନ ରହୁ ପାଚିଲା ଧାନ ଦେଖି ଖାଇବାକୁ ପଳେଇ ପାରେ ସେଠି ସେ ଇଲେକ୍ଟ୍ରିକ ପୋଲ ରହୁ କି ନ ରହୁ ସେଠି ସେ ଚଉରା ରହୁ କି ନ ରହୁ ମର୍ଣ୍ଣିଂ ୱାର୍କରେ ଯାଇପାରେ କିନ୍ତୁ ଆମେ ଏଠୁ କୁଆଡେ ଯିବୁ ଲ୍ୟାଣ୍ଡମାର୍କ କହିଲା ସେଇଠୁ ଦେଖିବୁ ଯିବୁ ତାମାନେ କେତେ ବିଶ୍ୱାସ ତାର। ଆମେ କିଏ ଯେ ଯୁଆଡେ ଯାଉଛି ଆଉ ପୃଥିବୀ ଓଲଟି ଯାଉ କିନ୍ତୁ ଆମେ ସବୁବେଳେ 24 ଘଣ୍ଟା ଏଇଠି ରହିଲୁ ଆମ ସାଙ୍ଗରେ ଆଉ ଆମ ସାଙ୍ଗରେ ଏଠି ବସିବୁ ଆଉ ଠିକ ଫାଙ୍କା ଆଜି ବସିଲୁ ଆଉ ପରମାନେଣ୍ଟ ସଲ୍ୟୁସନ ଗୁଗୁଲ ମ୍ୟାପରେ ବି ଯଦି ମାରିକି ଦେଖିବୁ ତୁ ଆମ ଛକ ଦେଖେଇବ ଦେଶୀ ବାଳୁଙ୍ଗା ଛକ ଦେଶୀ ଶୁଦ୍ଧ ଦେଶୀ ବାଳୁଙ୍ଗା ଛକ। ଆମେ ଏତେ କଷ୍ଟ କରି ଭିଡିଓ ବନଉଛନ୍ତି ଲୋକମାନଙ୍କୁ ଭଲ ଲାଗୁଛି ତ? ଯଦି ଆମ ଭିଡିଓ ଭଲ ଲାଗୁଥାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଲାଇକ୍ କରନ୍ତୁ। ମୁଁ ଜାଣିନି କଣ କରିବ ସେ ଯୋଉ ଘଣ୍ଟିଟାକୁ ଦବେଇ ଦିଅନ୍ତୁ ଭଲ କି ଦବେଇବ ଆଉ ସବସ୍କ୍ରାଇବ ବି ନିହାତି କରନ୍ତୁ।